टोक्यो पारा ओलंपिक्स पाई जाउथिबा एथलीट को सह कथा हेबे प्रधानमंत्री नरेंद्र मोदी आज दिन 11टा रे वीडियो कॉन्फ्रेंसिंग माध्यम रे प्रधानमंत्री पारा एथलीट मानंक सह कथा हेबे। अगस्त 24 रु सेप्टेंबर 5 मध्य रे टोक्यो रे अनुष्ठित हेबो पारा ओलंपिक्स गेम्स। 9 विभाग रे भारत रो प्रतिनिधित्व करिवे 54 जण पारा एथलीट। तबे यहा पूर्व रु समस्त खेलाळी को भेटी तांको उत्साहित करिवे प्रधानमंत्री। चलित पारा ओलंपिक्स रे मध्य भारत अधिक पदक जितिबा नै आशा रहिछे। तबे टोक्यो पारा ओलंपिक्स का पई जाउथिबा एथलीट को सह आज दिन 11टा बेले कथा हेबे प्रधानमंत्री नरेंद्र मोदी। वीडियो कॉन्फ्रेंसिंग माध्यम रे प्रधानमंत्री पारा एथलीट को सह कथा हेबे। अगस्त 24 रु सेप्टेंबर 5 मध्य रे टोक्यो रे अनुष्ठित हेबाकु जाउछि पारा ओलंपिक्स गेम्स। 9 विभाग रे भारत रो प्रतिनिधित्व करिवे 54 जण पारा एथलीट। तबे यहा पूर्व रु समस्त खेलाळी को भेटी उत्साहित करिवे प्रधानमंत्री। चलित पारा ओलंपिक्स रे मध्य भारत अधिक पदक जितिबा नै मध्य आशा रखिछि। आज पारा ओलंपियन को गुरुमंत्र देवे प्रधानमंत्री। क्रीडाबित मानंक सहित दिन 11टा रे वीडियो कॉन्फ्रेंसिंग रे कथा हेबे प्रधानमंत्री नरेंद्र मोदी। अगस्त 24 रु सेप्टेंबर 5 मध्य रे टोक्यो रे अनुष्ठित हेबो पारा ओलंपिक गेम्स। 9 विभाग रे भारत रो प्रतिनिधित्व करिवे 54 जण पारा एथलीट। आज से मानंक सहित 11टा समय रे दिन 11टा समय रे वीडियो कॉन्फ्रेंसिंग माध्यम रे गुरुमंत्र देवे प्रधानमंत्री नरेंद्र मोदी। चलित पाराओलंपिक्स रे मध्य भारत अधिक पदक जितिबा नै भारत आशा रखिछि। टोक्यो पाराओलंपिक्स पई जाउथिबा एथलीट को सह प्रधानमंत्री आज कथा हेबे दिन 11टा समय रे वीडियो कॉन्फ्रेंसिंग माध्यम रे एवं समानक उत्साहित करबा सहित गुरुमंत्र मध्य देबे। तबे अगस्त 24 रु सेप्टेंबर 5 मध्य रे टोक्यो रे अनुष्ठित हेबो पाराओलंपिक्स गेम्स। तबे बाबद रे फोन लाइन रे जोडी होइछन्ति अधिक आलोचना पई हम प्रतिनिधि सत्रुपा सामंतराय जोड़ी होती। सत्रुपा आज दिन 11टा समय प्रधानमंत्री क्रीडाबित मानंक सहित कथा हेबे उत्साहित करिवे एवं या सहित गुरुमंत्र देबे केमती टोक्यो गेम्स रे सेमाने अधिक पदक जितिबे से नै मध्य सेमानंकु प्रोत्साहित करिवे बा उत्साहित करिवे। तबे कोन अधिक सूचना आसुची खास करी केउ खेलाळी माने एथरे जोड़ी हेबार संभावना रहिछि? देखो चिन्मय गोटे पटे आज जदि कहिबा मुख्यमंत्री मध्य कथा हेबे एवं अन्य पटे आज प्रधानमंत्री मध्य कथा हेबे एवं पूर्वर मध्य जो हॉकी दुई दल रही टोक्यो ओलंपिक रे तांकर जो चमत्कारी प्रदर्शन रही ताकु नै मध्य किभलि भाबरे तांकु उत्साहित करा हेबो एवं आगामी दिन रे सेमाने किभलि भाबरे आहुरी भल प्रदर्शन करिवे देश पई गौरव आणिबे ताकु नै तो आउ किछि समय भितरे जदि कहिबा भुवनेश्वर विमान बंदर जो रही बिजु पटनायक विमान बंदर रे उभय हॉकी पुरुष एवं महिला पुरुष दल ये पहुंचे आपण देखि पारुथिबे सीधा सड़क चित्र विमान बंदर रु ये होची से चित्र आउ दिन 11टा समय रे भुवनेश्वर विमान बंदर रे पहुंचे उभय दल एवं तांको पई भव्य स्वागत कराई एवं सुरक्षा व्यवस्था को जे देखिबा सुरक्षा व्यवस्था को द्विगुणित करा जाई कड़ाकड़ी करा जाई एठो सीधा सड़क भाव रे जोथि तांकर होटल रही सेठु को जिबे एवं सेठरु सीधा सड़क भाव रे जदि कहिबा 3-4 प्रेस मीट रही आज एवं भवन से संबर्धित दीर्घ देखते जदि कह महिला हॉकी दल कथा कह देखो दीर्घ वर्ष पर निहाती भाव जदि कह एक चमत्कारिता प्रदर्शन करते जदि कह कौन भी पदक आनी किंतु तांकर जो खेल प्रदर्शन रही से प्रदर्शन में सारा देश गौरवान्वित हो जाता कारण दीर्घ वर्ष पर टोक्यो ओलंपिक रे जदि कह टॉप 4 रे रही ठीक से भाव में जदि 2016 रियो ओलंपिक रे जिते बड़े 12 नंबर रे रही महिला हॉकी दल वर्तमान 2000 जदि कह 21 भितर मात्र 5-6 वर्ष व्यवधान भितर से सीधा सड़क भाव में टॉप 4 को आसते तो निहाती भाव में हॉकी पाई लोकंकर जो रही जो भल पाइबा रही बढ़ुची और पुरुष हॉकी दल मध्य ब्रोंज पदक हाथी टोक्यो ओलंपिक रे जहां सारा भारत पाई सारा देश पाई गौरव आनीला आ कि समय व्यवधान भितर भुवनेश्वर विमान बंदर में पहुंचे और से सम्मानित होटेल रही है होटेल से जो व्यापक व्यवस्था करा कि भाव में से
ଆସିବେ ଏବଂ ସେଠୁ ତିନିଟାରେ ତାଙ୍କର ଏକ ସାମ୍ବାଦିକ ସମ୍ମିଳନୀ କରାଯିବ। ତିନିଟାରେ ସାମ୍ବାଦିକ ସମ୍ମିଳନୀ ସରିଲା ପରେ ସନ୍ଧ୍ୟା ପାଞ୍ଚଟା ସମୟରେ ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଆଲୋଚନା କରିବେ, ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ଭେଟ ହେବେ କଳିଙ୍ଗ ଷ୍ଟାଡିୟମରେ ଏବଂ ତାପରେ ସନ୍ଧ୍ୟା ଠିକ 6:30ରେ ଆରମ୍ଭ ହେବ। ସେମାନଙ୍କୁ ଲୋକସଭା ଭବନରେ ସମ୍ମାନିତ କରାଯିବ। ସମସ୍ତ ପୂର୍ବତନ ଖେଳାଳି ମାନେ ମଧ୍ୟ ଯେଉଁମାନେ ହକି ଖେଳିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିବେ। ଉଭୟ ପୁରୁଷ ହକି ଦଳ ଏବଂ ମହିଳା ହକି ଦଳ ଉଭୟ ଏଠାରେ ଆଜି ପହଞ୍ଚିବେ। ଇଏ ଦେଖୁଥିବେ ବିମାନ ବନ୍ଦର ସେ ଚିତ୍ର ଏବଂ ଏଇଠୁ ସିଧାସଳଖ ଭାବରେ ସେମାନେ ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ଦ୍ୱିଗୁଣିତ କରାଯାଇଛି, କଡ଼ାକଡ଼ି କରାଯାଇଛି ଏବଂ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ମଧ୍ୟ ଲୋକେ ଯୋଉ କହିବା ରାସ୍ତାଘାଟରେ ମଧ୍ୟ ଲୋକେ ଛିଡ଼ା ହେଇକି ରହିଛନ୍ତି କିଭଳି ଭାବରେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବେ। ଏବଂ ଇଏ ହେଉଛି ସେଇ ଚିତ୍ର, ସୁରକ୍ଷା ବ୍ୟବସ୍ଥାକୁ ଦ୍ୱିଗୁଣିତ କରାଯାଇଛି, କଡ଼ାକଡ଼ି କରାଯାଇଛି। ସବୁ ରାଜଧାନୀର ସବୁ ପ୍ରମୁଖ ଛକ ଗୁଡ଼ିକରେ ଯଦି କହିବା ପ୍ରମୁଖ ଛକ ଗୁଡ଼ିକରେ ପୋଲିସ ମୁତୟନ କରାଯାଇଛି। ସୁରକ୍ଷିତ ଭାବରେ କିଭଳି ଭାବରେ ହୋଟେଲକୁ ଯିବେ, ସେଠୁ ସେମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ପୁଣି ଥରେ ସବୁର ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଆଉ ମାତ୍ର କିଛି ସମୟ ବ୍ୟବସ୍ଥା କରାଯାଇଛି ଏବଂ ଆଉ ମାତ୍ର କିଛି ସମୟର ବ୍ୟବଧାନ ଭିତରେ ଭୁବନେଶ୍ୱର ବିମାନ ବନ୍ଦରରେ ଉଭୟ ହକି ଯେଉଁ ରହିଛି ମହିଳା ହକି ଦଳ ଏବଂ ପୁରୁଷ ଦଳ ପହଞ୍ଚିବେ। ଏବଂ ସବୁଠାରୁ ବଡ଼ କଥା ଦେଖନ୍ତୁ, ଯେତେବେଳେ ଆମେ ଯଦି ଗୋଟେ କଥା କହିବା ଚିନ୍ମୟୀ, 2016କୁ ଆମେ ଟିକେ ଯିବା, 2016 ମସିହାରେ ଯେତେବେଳେ ରିଓରେ ଅଲମ୍ପିକ୍ ହେଇଥିଲା ସେତେବେଳେ ମହିଳା ଦଳ ଟପ୍ 12ରେ ରହିଥିଲା ଆଉ ବର୍ତ୍ତମାନ ସିଧାସଳଖ ଭାବରେ ଏକ ଲମ୍ବା ଲମ୍ଫ ପ୍ରଦାନ କରିକି ଟପ୍ 4ରେ ଅଛି। ନିହାତି ଭାବରେ ଇଏ ଦେଶ ପାଇଁ ଗୌରବର କଥା। ଏବଂ ଯେଉଁ ଖେଳ ପ୍ରଦର୍ଶନ କରିଥିଲେ, ଯଦି କହିବା ଅଷ୍ଟ୍ରେଲିଆକୁ କ୍ୱାର୍ଟର ଫାଇନାଲରେ ଯେଭଳି ଭାବରେ ସେମାନେ ମାତ୍ ଦେଇଥିଲେ ତାହା ସବୁଠାରୁ ହୃଦୟସ୍ପର୍ଶୀ ଥିଲା। ଲୋକ ଏବଂ ଲୋକଙ୍କର ଧୀରେ ଧୀରେ ହକି ପ୍ରତି ଭଲ ପାଇବା ବଢ଼ିଛି। ଏବଂ ପୁରୁଷ ହକି ଦଳ କଥା ଯେତେବେଳେ ଆମେ ଦେଖୁଛେ, ଯେତେବେଳେ ଲୋକେ ହକିରୁ ଧୀରେ ଧୀରେ ଅଲଗା ଆଡ଼କୁ ମୋହିତ ହୋଇଯାଉଥିଲେ, ଆମେ ଅଲଗା ଖେଳ ଆଡ଼କୁ ଯାଉଥିଲେ, ପୁରୁଷ ହକି ଦଳ ଏଥର ଯେଉଁ ରହିଛି ଟୋକିଓ ଅଲମ୍ପିକରେ ବ୍ରୋଞ୍ଜ ପଦକ ହାତେଇଛି ଏବଂ ସାରା ଦେଶ ସାରା ଓଡ଼ିଶା ସମସ୍ତଙ୍କ ପାଇଁ ଏହା ଗୌରବର କଥା। ଏବଂ ଓଡ଼ିଶାରୁ ମଧ୍ୟ ଖେଳାଳି ରହିଥିଲେ, 2 ଖେଳାଳି ରହିଥିଲେ ଯେଉଁମାନେ ଓଡ଼ିଶାରୁ ଯାଇଥିଲେ, ତ ନିହାତି ଭାବରେ ଓଡ଼ିଶା ପାଇଁ ଏକ ମଧ୍ୟ ଗୌରବ କଥା। ମୁଁ କ୍ୟାମେରା ପର୍ସନ୍କୁ କହିବି ସିଧାସଳଖ ଚିତ୍ର ଆଉ ଥରେ ଦେଖେଇବେ, ଯେଉଁ ରହିଛି କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବରେ ଯେଉଁ ରହିଛନ୍ତି ଖେଳାଳିମାନେ ସୁରକ୍ଷିତ ଭାବରେ ଯିବେ ତାହା ମଧ୍ୟ କରାଯାଇଛି। ହୋଟେଲରେ ମଧ୍ୟ ଯେଉଁ ହୋଟେଲରେ ରହିବେ ସେଠି ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଜି 11ଟାରେ ପହଞ୍ଚିବେ ଏବଂ କାଲି ପୁଣି 8ଟାରେ ତାଙ୍କର ଯେଉଁ ରହିଛି 8ଟାରେ ତାଙ୍କର ପୁଣି ଥରେ ଫ୍ଲାଇଟ୍ ରହିଛି, ସେମାନେ ନିଜ ନିଜ ଘରକୁ ଫେରିଯିବେ। ତ ଏଇ ଯେଉଁ ଗୋଟିଏ ଦିନ ଆଉ ତା ପରର ଦିନ ଯେଉଁ କିଛି ଘଣ୍ଟା ସେମାନେ ଓଡ଼ିଶାରେ ରହିବେ, ସେମାନେ କିଭଳି ଭାବରେ ସୁରକ୍ଷିତରେ ରହିବେ, ତାଙ୍କର ଖାଇବାର ମଧ୍ୟ ମେନ୍ୟୁ କରାଯାଇଛି ହୋଟେଲରେ, ଖାଇବାର ଏକ ମେନ୍ୟୁ ଚାର୍ଟ ତିଆରି କରାଯାଇଛି ଏବଂ କିଭଳି ଭାବରେ ସେମାନେ ଯେଉଁ ପାଖାପାଖି 40ଟି ରୁମ୍ ହୋଟେଲରେ ବୁକ୍ କରାଯାଇଛି, ସେ 40ଟି ରୁମ୍ରେ ସେମାନେ ଯେଉଁ ରହିଛି କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ବି ବ୍ୟକ୍ତି ଯେଉଁ ଖେଳାଳିମାନଙ୍କ ପାଖକୁ ଯିବେ ସେମାନଙ୍କ ପାଖରେ ରହିବେ, ସମସ୍ତଙ୍କର RT-PCR ଟେଷ୍ଟ କରାଯାଇଛି, ଯେଉଁମାନଙ୍କର ରିପୋର୍ଟ ନେଗେଟିଭ ଆସିଛି ସେମାନଙ୍କୁ ହିଁ ଛଡ଼ାଯିବ। ଏବଂ ଯେଉଁ ରହିଛି ଟିକା 2ଟା ଡୋଜ୍ ଯେଉଁମାନେ ନେଇଛନ୍ତି, ଉଭୟ ଟିକାର ସାର୍ଟିଫିକେଟ୍ ମଧ୍ୟ ଦେଖାଇବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଇଏ ହେଉଛି ସିଧାସଳଖ ଚିତ୍ର, ଆପଣ ବିମାନ ବନ୍ଦରରୁ ଦେଖୁଥିବେ ଚିନ୍ମୟୀ। ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ହୋଇସାରିଛି ଏବଂ ଇଣ୍ଡିଆନ୍ ହକି ଟିମ୍ ଯେଉଁ ରହିଛି ତାଙ୍କୁ ଚିୟର ଅପ୍ କରିବା ପାଇଁ ଇଏ ହେଉଛି ସେଇ ଯେଉଁ ବସ୍ରେ ସେମାନେ ଯିବେ, ସେଇ ବସ୍ ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ବସ୍କୁ ମଧ୍ୟ ସାନିଟାଇଜ୍ କରାଯାଇଛି ଏବଂ ମହିଳା ହକି ଦଳ ଆସି ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ସମ୍ବର୍ଦ୍ଧନା ଦେବା ସହିତ ସେମାନଙ୍କୁ ଉତ୍ସାହିତ କରିବେ, ପ୍ରୋତ୍ସାହିତ କରିବେ। ଖାସ କରି କୋଉଠି ନା କୋଉଠି ଯଦି ଦେଖିବା ଆମର ରାଷ୍ଟ୍ରୀୟ ଖେଳ ହେଉଛି ହକି ଏବଂ ଏହାକୁ ପ୍ରୋତ୍ସାହନ ଏବଂ ଉତ୍ସାହ ମିଳିବା ପରେ ହୁଏତ ହକିରେ ଆହୁରି ଯୁବପିଢ଼ି ମଧ୍ୟ ଇଣ୍ଟରେଷ୍ଟ ବଢ଼ାଇବେ। ପରବର୍ତ୍ତୀ ସମୟରେ ବୋଧହୁଏ ଅପଡେଟ୍ ପାଇଁ ଆମେ ଆପଣଙ୍କ ପାଖକୁ ସତୃପା ଫେରିପାରୁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଉ କିଛି ସମୟର ଅପେକ୍ଷା, ରାଜଧାନୀରେ ଆସି ପହଞ୍ଚିବେ ପୁରୁଷ ହକି ଦଳ ଏବଂ ମହିଳା ହକି ଦଳ। ବହୁତ ବହୁତ ଧନ୍ୟବାଦ ସତୃପା ଆପଣଙ୍କର ତମାମ ସୂଚନା ପାଇଁ। ସତୃପା ସାମନ୍ତରାୟ ଆମ ପ୍ରତିନିଧି ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହୋଇଥିଲେ ଏବଂ ବିମାନ ବନ୍ଦରର ଦୃଶ୍ୟ ପୁରା ତାଜା ଦେଖାଉଥିଲେ କିଭଳି ଭାବରେ ଭାରତୀୟ ପୁରୁଷ ଓ ମହିଳା ହକି ଟିମ୍କୁ ଓଡ଼ିଶାରେ ଦିଆଯିବ ସମ୍ବର୍ଦ୍ଧନା। ସେ ନେଇ ବର୍ତ୍ତମାନ ସ୍ୱାଗତ ପାଇଁ ସମସ୍ତ ପ୍ରକାର ଲୋକସେବା ଭବନରେ ପ୍ରସ୍ତୁତି କରାଯାଇଛି ଏବଂ ଟିମ୍ ଇଣ୍ଡିଆର ଖେଳାଳିଙ୍କ ସୁରକ୍ଷା ପାଇଁ ମଧ୍ୟ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ସେପଟେ ଯଦି ଦେଖିବେ ଅଲମ୍ପିକ୍ସ ପରେ ପାରା ଅଲମ୍ପିଆନ୍ସକୁ ମଧ୍ୟ ଉତ୍ସାହିତ କରିବେ ପ୍ରଧାନମନ୍ତ୍ରୀ। ଆଜି ଭିସିରେ ଖେଳାଳିମାନଙ୍କୁ ମୋଦି ଦେବେ ବିଜୟର ମନ୍ତ୍ର। ଦିନ 11ଟା ସମୟରେ ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ପାରା ଅଲମ୍ପିଆନ୍ସଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିବେ, ତାଙ୍କୁ ଗୁରୁମନ୍ତ୍ର ଦେବେ।